ବଡ଼ କଥା ହେଉଛି କି ଶିଶୁଟି ଶିଶୁ କନ୍ୟା ବୋଲି କନଫର୍ମ ହେଇସାରିଛି, ଶିଶୁ କନ୍ୟା ବୋଲି ଜଣାପଡ଼ିସାରିଛି। ତେଣୁ ଏଠି ଆହୁରି ପ୍ରଶ୍ନ ଉଠିଲା, କ'ଣ ପୁଣି ଥରେ ଅଲୋଡ଼ା ହେଲା ଶିଶୁ କନ୍ୟା? ଶିଶୁ କନ୍ୟା ବୋଲି କିଏ କ'ଣ ଜାଣିବୁଝି ଅର୍ଥାତ୍ ଫୋପାଡ଼ି ଦେଇଯାଇଛି? ଏଠୁ ଆହୁରି ପ୍ରଶ୍ନ ଏଠି ଉଠିଛି। ହିମାଂଶୁ ରହିଛନ୍ତି, ହିମାଂଶୁ, ଶିଶୁଟି ଶିଶୁ କନ୍ୟା ବୋଲି ପୁରା କନଫର୍ମ, ତାହେଲେ ଏଠି ଆମେ କ'ଣ କହିପାରିବା କି ପୁଣି ଥରେ ଅଲୋଡ଼ା ହେଲା ଶିଶୁ କନ୍ୟା? ଚାହିଁବି ଯେ ଘଟଣାଟି ପୁରାପୁରି ସନ୍ଦେହ ଘେରରେ ରଖୁଛି, କାରଣ ଗୋଟେ ଶିଶୁ ଯେହେତୁ ଝିଅ ଛୁଆ ଏବଂ ଝିଅ ଛୁଆ ଯେହେତୁ ବରି ବୋରୱେଲରୁ ଉଦ୍ଧାର ହେଲା, ଏଠି ନିଶ୍ଚିତ ରୂପେ କହି ରଖିବାକୁ ଚାହିଁବି ଏବଂ ସନ୍ଦେହ ଘେରରେ କି ନବଜାତ ଶିଶୁ ବୋଲି ହୁଏତ ତାର ମା ଫୋପାଡ଼ି ଦେଇଛି ନା ଆହୁରି କ'ଣ ରହସ୍ୟ ରହିଛି, ତାହା ସବୁଠୁ ବଡ ପ୍ରଶ୍ନ। କିନ୍ତୁ କିନ୍ତୁ ଗୋଟେ ପଟେ କହିବି ନୀଳମା, କି ପ୍ରଶାସନର ଏ ତତ୍ପରତା, ପ୍ରଶାସନର ବିଭାଗୀୟ ଅଧିକାରୀଙ୍କ ବାବୁ ମାନଙ୍କ ଏବଂ ପୋଲିସ ବିଭାଗ, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗର ଲଗାତାର ଚେଷ୍ଟା, ଯେତେବେଳେ ଆପଣ ଦେଖୁଥିବେ ପ୍ରାୟ ପାଖାପାଖି ଦୁଇଟା ସମୟରୁ ସେମାନେ ଲଗାତାର ଭାବରେ ପ୍ରାୟ ପାଖାପାଖି ଏବେ ଦେଖନ୍ତୁ 10ଟା ସମୟ ହେଲାଣି ଏବଂ ଏବେ ଏଇ 5 ରୁ 10 ମିନିଟ୍ ହେଉଛି। ହିମାଂଶୁ, ଆମେ ରେସ୍କ୍ୟୁ ପ୍ରକ୍ରିୟା ଦେଖିଦେଲେ, ରେସ୍କ୍ୟୁ ପ୍ରକ୍ରିୟା ଦେଖିଦେଲେ, ଅକ୍ଲାନ୍ତ ପରିଶ୍ରମ ଆମେ ମଧ୍ୟ, ସେଥିପାଇଁ ତ ସାଧୁବାଦ। ଇଏ ଅଗ୍ନିଶମ ବିଭାଗ ଅଧିକାରୀ ଓଡ୍ରାଫ ଟିମ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତା କମ୍ ପଡ଼ିବ, ଶବ୍ଦ ଏମାନଙ୍କ ପାଇଁ କମ୍ ପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ଶିଶୁଟି ଶିଶୁ କନ୍ୟା ବୋଲି କନଫର୍ମ ହେବା ପରେ ଆହୁରି ପ୍ରଶ୍ନ ଉଠୁଛି କି ଶିଶୁ କନ୍ୟା କ'ଣ ପୁଣି ଥରେ ଅଲୋଡ଼ା ହେଲା? ନିହାତି ଭାବରେ ନୀଳିମା, ଦେଖନ୍ତୁ ଏହା ତ ନିଶ୍ଚିତ ରୂପେ ସନ୍ଦେହ ଘର, କାରଣ ଯେହେତୁ ଶିଶୁ କନ୍ୟା ହେଲା ଏବଂ ଶିଶୁ କନ୍ୟାଟି ବୋରିଂରୁ ଯେହେତୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲା, ତାହେଲେ ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି କି ଶିଶୁ କନ୍ୟାର ପୁରା ଶିଶୁ କନ୍ୟାକୁ ଦେଖି ସେ ତାଙ୍କ ଘର ଲୋକେ ହୁଏତ ସେମାନେ ଏକ୍ସେପ୍ଟ କରିପାରିନଥିବେ ଏବଂ ସେଥିପାଇଁ ବୋଧେ ସେମାନେ ଫୋପାଡ଼ିଛନ୍ତି ନା ଆଉ କିଛି ରହସ୍ୟ ରହିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କିନ୍ତୁ କହି ରଖିବାକୁ ଚାହିଁବି ନୀଳିମା, ଯେ ଶିଶୁଟି ସୁରକ୍ଷିତ ଭାବରେ ଉଦ୍ଧାର ହେଇଛି ଏବଂ ଉଦ୍ଧାର ହେଲା ପରେ ଏବେ ଶିଶୁଟିକୁ ତୁରନ୍ତ ସମ୍ବଲପୁର ଯେଉଁ ବୁର୍ଲାର ଭିନ୍ସାରକୁ ପଠାଯାଇଛି ଏବଂ ବୁର୍ଲାର ଭିନ୍ସାରକୁ ବିଭିନ୍ନ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସେମାନେ ଡକ୍ଟର ମଧ୍ୟ କହିଲେ ପ୍ରତିକ୍ରିୟା ଦେଲେ କି ବୁର୍ଲା ତାକୁ ନିଆଯିବ, ବୁର୍ଲାରେ ସଫିସିଏଣ୍ଟ ବ୍ୟବସ୍ଥା ରହିଛି, ସବୁ ସୁବିଧା ଅଛି ଶିଶୁଟିର ମାନେ କେୟାର କରିବା ପାଇଁ ବା ତାର ଟ୍ରିଟମେଣ୍ଟ କରିବା ପାଇଁ, ତ ଫିଲହାଲ ବର୍ତ୍ତମାନ ଭୀମସାର ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁଠି ସରକାର ସ୍ଲୋଗାନ ଦେଉଛନ୍ତି, ହୋର୍ଡିଂ ଲଗାଉଛନ୍ତି କି କନ୍ୟା ରତ୍ନ କର ଯତ୍ନ, ଅର୍ଥାତ୍ କନ୍ୟା ହେଉଛନ୍ତି ରତ୍ନ, ଆର ଯତ୍ନର ଆବଶ୍ୟକତା ରହିଛି, କିନ୍ତୁ ଇଏ ହେଉଛି ତାର ସବୁଠୁ ବଡ଼ ନମୁନା କି ଇଏ ରତ୍ନକୁ କେମିତି ଯତ୍ନ କରାହଉଛି, କେମିତି? ଏଠି ତ ଗୋଟେ କଥା ସ୍ପଷ୍ଟ କି ଏଠି କୌଣସି ଶକୁନି ମାମୁଁ ତ କରିନଥିବ କେବେ ବି ଏଭଳି କନ୍ୟା ଶିଶୁକୁ ଆଣି ବୋରୱେଲରେ ଫୋପାଡ଼ି ଦେଇଯାଇଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଇଏ ହୁଏତ ଘର ଲୋକଙ୍କର ଇନଭଲ୍ଭମେଣ୍ଟ ରହିଛି, ନହେଲେ ନାହିଁ ଇଏ କୌଣସି ପ୍ରକାର ଅବୈଧ ସନ୍ତାନ ହେଇଥାଇପାରେ। ଅବୈଧ ସନ୍ତାନର କଥା ତ ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛି, କିନ୍ତୁ କଥା ଉଠୁଛି ଇଏ ହେଉଛି ଶିଶୁ କନ୍ୟା ହେବା ପରେ ଅନେକ ପ୍ରଶ୍ନ ଉଠୁଛି, କାହା ପାଇଁ ଏ ଶିଶୁ କନ୍ୟାଟି ଏତେ ଭାରି ପଡ଼ିଲା, ଏମିତି ଅସୁବିଧା ସୃଷ୍ଟି କଲା ଯାହାକୁ ବୋରୱେଲରେ ଫୋପାଡ଼ି ଦେବା ପାଇଁ ହାତ ଟିକିଏ ଅଟକି ଗଲାନି, ଟିକିଏ ବିବେକ ବାଧାଲାନି, ଟିକିଏ ମାନବିକତା ବି ଦେଖିବା ପାଇଁ ଏମାନେ ପଛଘୁଞ୍ଚା ଦେଲେ, କେମିତି ଏଭଳି କାମ କରିପାରିଲେ, କ'ଣ ଇଏ ଶିଶୁ କନ୍ୟା ହେଲା ବୋଲି ଆର ଭୁଲ କ'ଣ? ଲୋକ ଏଇଠି ଭୁଲି ଯାଉଛନ୍ତି, ଯିଏ ବି ପକେଇଛି ଶିଶୁ କନ୍ୟାଟିକୁ ବୋରୱେଲରେ ନିଶ୍ଚିତ ଭାବରେ ସିଏ ଇଏ ଲାଇଭ୍ କଭରେଜ 100% ଦେଖୁଥିବ, କାରଣ ଯିଏ ଭୁଲ କରିଥାଏ ତା ମନରେ ସବୁବେଳେ ଭୟ ଥାଏ କାଳେ ମୋ ଭୁଲ ଧରା ପଡ଼ିଯିବ କି, ଅର୍ଥାତ୍ ଇଏ ଲାଇଭ୍ କଭରେଜ ସେ ନିଶ୍ଚିତ ଦେଖୁଥିବ ଏବଂ ମନେ ମନେ ହୁଏତ ଆହୁରି ମଧ୍ୟ କିଛି ଚିନ୍ତା କରୁଥିବ କି ଏବେ ମୋର କ'ଣ ହେବ। କିନ୍ତୁ କଥା ଉଠୁଛି ଏ ଶିଶୁ କନ୍ୟାଟି ଯିଏ ସମସ୍ତେ ଭୁଲି ଯାଆନ୍ତି କି ଏ କନ୍ୟାରୁ ହିଁ ସୃଷ୍ଟିର ଜନ୍ମ, କାରଣ ଏଇ କନ୍ୟା ସନ୍ତାନ ବଞ୍ଚିଲେ ହିଁ ତ ସୃଷ୍ଟି ଆଗକୁ ଯିବ, ତାର ଘରର ଦାୟଦ ଜନ୍ମ ହେବେ, ତାର ବଂଶ ଆଗକୁ ବଢ଼ିବ, କିନ୍ତୁ ଏଇ କନ୍ୟା ଯଦି ନ ରହିବେ ତାହେଲେ ହେବ କେମିତି? ଏବେ ଯଦି ଆମେ କହିବା କିଛି ଦିନରେ ରେସିଓ ଆସିଥିଲା ଓଡ଼ିଶାରେ ଶିଶୁ କନ୍ୟା ଏବଂ ଶିଶୁ ପୁତ୍ରଙ୍କ ଭିତରେ ପାଖାପାଖି 1000 ଯଦି ଆମେ କହିବା ପୁଅ ଭିତରେ 900 କେତେ ହେଉଛନ୍ତି ମାତ୍ର ଝିଅ, ଅର୍ଥାତ୍ ରେସିଓ ଓଡ଼ିଶାରେ ଏତେ କମ୍, ଓଡ଼ିଶାରେ ରେସିଓ ସଂଖ୍ୟା ଯେଉଁଠି କମ୍ ଏଠି ରେସିଓ କେମିତି ସମାନ ଆସିବ? କାରଣ ଏଭଳି ଯଦି ଶିଶୁ କନ୍ୟା ଅଲୋଡ଼ା ହେବେ ତାହେଲେ ଏଇ ଶିଶୁ କନ୍ୟାକୁ ଯଦି ସୁରକ୍ଷା ନ ଦିଆଯିବ ତାହେଲେ ଆଗକୁ କେମିତି ରେସିଓ ସମାନ ଆସିବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।